ଶୀତ ଦିନ ଆସିବା ସହିତ ପପିସ୍ ମାନେ ବି ଆସିଗଲେ। ଆମେ ତ କମ୍ବଳ ଘୋଡ଼େଇକି ଘରେ ଶୋଇପଡ଼ିବା, କିନ୍ତୁ ସେମାନଙ୍କୁ ବି ତ ଥଣ୍ଡା ଲାଗିବ ନା। ତାଙ୍କ କଥା ବି ତ ଟିକେ ଭାବିବା ଦରକାର। ଏଇଟା ଭାବିକି ମୁଁ ଆସିଗଲି ଟିକେ ଏଇ ଯେଉଁ କଦଳୀର କିଛିଟା ଶୁଖିଲା ପତ୍ର ତାଙ୍କୁ ସବୁ ଏକାଠି କରିବା ପାଇଁ। ଆଉ ଏମିତି ଏକାଠି କରିକି ଗୋଟେ ଜାଗାରେ ରଖିଦେଲି। ପପିସ୍ ମାନଙ୍କୁ ତାଙ୍କ ଉପରେ ଶୁଏଇଦେଲି ଆଉ ତାଙ୍କ ମାଆକୁ ଆଣିକି ଦେଖେଇଦେଲି, ଏଇଠି ତମ ପପିସ୍କୁ ମୁଁ ଆଣିକି ରଖିଛି। କାରଣ ସେମାନେ ଛୋଟ ଛୋଟ ପପିସ୍ ନା, ଆଉ ତାଙ୍କ ମାଆଙ୍କ ଠାରୁ ବି ତ ତାଙ୍କୁ ଅଲଗା କରିବା କଥା ନୁହଁ। ତାଙ୍କ ମାଆକୁ ଦେଖିକି ସେମାନେ ବହୁତ ଖୁସି ହେଇଗଲେ ଆଉ ମା ପଛରେ ଏମିତି ଗୋଡ଼େଇବାକୁ ଲାଗିଲେ। ଆଉ ତାଙ୍କୁ ଦେଖିଲା ପରେ ମୁଁ ଆସିଗଲି ଆମର ଟିକେ ଏଇ ଯେଉଁ ଧାନ କଟା ଯାଉଥିଲା ସେଠିକି। କାରଣ ଏଇ ଯେଉଁ ଶୀତ ଦିନ ଆସିବା ସହିତ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଆସେ, ଯେମିତିକି ଆମର ପପିସ୍ ହେଲେ, ଆମର ଯେଉଁ ଧାନ କାଟିବାର ସେ ଯେଉଁ ସିଜନ୍ ଆସିଯାଏ। ତାପରେ ଧାନ କଟା ମସ୍ତ ଚାଲୁଥିଲା ଆଉ ବହୁତ ସୁରୁଖୁରୁରେ ହିଁ ଆମର ଧାନ କଟାର କାମ ପୁରା ଚାଲିଥିଲା। ପୁରା ମେସିନ୍ ମେସିନ୍ ଲାଗିକି ପୁରା ବହୁତ ଭଲସେ ଆମର ଧାନ କଟାର କାମ ସରିଗଲା। ଆଉ ତାପରେ ଆମେମାନେ ଆସିଗଲୁ ଟିକେ ଏମିତି ଯେଉଁ ଆଚାର ନଥାଏ ନା ଛୋଟ ଛୋଟ ପ୍ୟାକେଟ୍ରେ, ତାକୁ ଖାଇବା ପାଇଁ। କ'ଣ ଆପଣମାନେ ବି ଆପଣଙ୍କ ଛୋଟବେଳେ ଏମିତିଆ ଛୋଟ ଛୋଟ ଆଚାର ଖାଇଛନ୍ତି? ଯଦି ଖାଇଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସନ୍ଧ୍ୟାବେଳେ ବାହାରିଗଲୁ ଟିକେ ବୁଲିବା ପାଇଁ, କିନ୍ତୁ ସଡନ୍ ଆମର ପେଟ୍ରୋଲ ସରିଗଲା। ଯେମିତି ସେମିତି କରିକି ଟିକେ ପେଟ୍ରୋଲ ଆରେଞ୍ଜ କଲୁ, ତାପରେ ମସ୍ତ ବୁଲିଲୁ। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିନେବେ।